ନମସ୍କାର, କୁକିଂ ଟେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ୍ବ ଖଟା ବନେଇବି, ଚାଲନ୍ତୁ ଆରମ୍ଭ କରିବା। ଆମ୍ବ ଖଟା ପାଇଁ ଏଠି ଦୁଇଟି ବଡ଼ ବଡ଼ ଆମ୍ବ ମୁଁ ନେଇଛି, ତାକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଖଟା ବନେଇବା ପାଇଁ ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ମୁଁ ଏଥିରେ 4 ଚାମଚ ସୋରିଷ ତେଲ ଦେଇ ଦେଉଛି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ଅଧ ଚାମଚ ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲା ପରେ ଅଦା, ଭୃଷଙ୍ଗ ପତ୍ର ପକାଇ ଟିକେ ଭାଜିଦେବା। ଏବେ ମୁଁ ସେଥିରେ 2 ଖଣ୍ଡ ଗୁଡ଼ ପକାଇ ଦେଉଛି। ଗୁଡ଼ଟି ପାଗ ହେଇଗଲା ପରେ, ଅଠାଳିଆ ରକମ ହେଇଗଲା ପରେ ଆମେ ତା ଦେହରେ ଆମ୍ବ ପକାଇଦେବା। ଗୁଡ଼ ଏବେ ପାଗ ହେଇଗଲାଣି, ମୁଁ ଏଥିରେ ଆମ୍ବ ଦେଇଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ କଷି ଦେଉଛି। ଏବେ ଆମ୍ବକୁ ମୁଁ ଭଲ ଭାବରେ କଷି ଦେଇଛି। 15 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି ସିଝିବା ପାଇଁ। ଏଇଠି 15 ମିନିଟ୍ ହେଇଯାଇଛି, ଆମ୍ବ ଗୁଡ଼ିକ ସବୁ ସିଝି ଯାଇଛି। ଶେଷରେ ଏବେ ମୁଁ 1 ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମର ଆମ୍ବ ଖଟାଟି ରେଡ଼ି ହେଇଗଲା।